ଡେଡ଼ବଡ଼ି ସ୍ମେଲ୍ ହେଇଗଲାଣି, ଅଥଚ ସେମାନେ ମୋତେ ହ୍ୟାଣ୍ଡ ଓଭର କରୁନାହାନ୍ତି। ମୋର ଗୋଟେ ଝିଅ ଅଛି ଆଉ ମୋର ଭାଇ ନାହିଁ କି ପରିବାର ନାହିଁ କେହି ନାହିଁ। ଡେଡ଼ବଡ଼ି ନେଇକି ଯିବା ଲାଗି ମଧ୍ୟ ମୋର ପାଖରେ ପଇସା ନାହିଁ, ତ କେମିତି କରିବି କ'ଣ କରିବି। ମୋର ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ସେମାନେ କେହି ମୁହଁ ବୁଲେଇକି ମଧ୍ୟ ଦେଖୁନାହାନ୍ତି। କାହିଁକି ଏ ମୋର ମାନେ କାହିଁକି ଏ ଦୁଃସାହସ, କାହିଁକି ବନ୍ଧା ପଡ଼ୁଛି ସବ, ଚିକିତ୍ସା ନାଁରେ ଅର୍ଥ ଲୁଟିବାର ମନୋବୃତ୍ତି କାହିଁକି। ଆଇସିୟୁ ଭିତରେ ମୃତଦେହ ମୁହଁରେ ଲାଗିଥିଲା ଭେଣ୍ଟିଲେଟର, ପରିବାର ଲୋକେ କଳ୍ପନାଙ୍କ ଆଶୁ ଆରୋଗ୍ୟ କାମନା କରୁଥିଲେ। ସେପଟେ ମୃତ ରୋଗୀକୁ ଆଇସିୟୁର ଭେଣ୍ଟିଲେଟରରେ ରଖି ମୋଟା ଅଙ୍କର ବିଲ୍ ତିଆରି କରୁଥିଲେ ଉତ୍କଳ ହସ୍ପିଟାଲର କର୍ତ୍ତୃପକ୍ଷ। ଆଉ ଏସବୁ କଥା ପରିବାର ଲୋକେ ଜାଣିବା ପରେ 2 ଲକ୍ଷ ଟଙ୍କା ପାଇଁ 3 ଦିନ ହେବ ଶବକୁ ବନ୍ଧା ରଖିଥିଲା ଉତ୍କଳ ହସ୍ପିଟାଲ। ଏ ହେଉଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତଙ୍କ ଘର ସମ୍ବଲପୁରର ହୀରାକୁଦ ଅଞ୍ଚଳରେ। ସୁଶାନ୍ତଙ୍କ ଅଭିଯୋଗ ଅନୁସାରେ କର୍କଟ ରୋଗରେ ପୀଡ଼ିତ ଥିବା ତାଙ୍କ ସ୍ତ୍ରୀ କଳ୍ପନା ସାହୁଙ୍କୁ ଆରୋଗ୍ୟ କରିବା ପାଇଁ ସୁଦୂର ହୀରାକୁଦ ଅଞ୍ଚଳରୁ ରାଜଧାନୀର ଉତ୍କଳ ହସ୍ପିଟାଲକୁ ଆଣିଥିଲେ। କଳ୍ପନାଙ୍କର ଚିକିତ୍ସା ହେଲା, ଲକ୍ଷ ଲକ୍ଷ ଟଙ୍କାର ବିଲ୍ ବି ହେଲା, କିନ୍ତୁ ଭେଣ୍ଟିଲେଟରରେ ଥିବା କଳ୍ପନା ଯେ କେବେ ମୃତ୍ୟୁବରଣ କଲେ ଏକଥା ଜାଣିପାରିଲେ ନାହିଁ ସୁଶାନ୍ତ। ପାଖାପାଖି 5 ଲକ୍ଷ ଟଙ୍କା ଦେଇସାରିବା ପରେ ଯେବେ ଆଉ ଟଙ୍କା ଦେଇ ନପାରିବେ ବୋଲି ସୁଶାନ୍ତ କହିଲେ, ସେବେ କଳ୍ପନା ମୃତ୍ୟୁବରଣ କରିଥିବା କଥା ଖବର ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, 5 ଲକ୍ଷ ଟଙ୍କା ଦେଇସାରିବା ପରେ ଆଉ 2 ଲକ୍ଷ ଟଙ୍କାର ବିଲ୍ ସୁଶାନ୍ତଙ୍କ ହାତକୁ ବଢ଼ାଇଦେଲେ ଆଉ କହିଲେ ଟଙ୍କା ନଦେଲେ ଶବ ଛଡ଼ାଯିବ ନାହିଁ। ମୋର ସ୍ତ୍ରୀର ଆଜିକୁ 3 ଦିନ ହେଲାଣି ଡେଥ୍ ହେବାର, 5,20,000 ଟଙ୍କା ଡିପୋଜିଟ୍ କଲାପରେ ମଧ୍ୟ ସେମାନେ କହୁଛନ୍ତି ନାଇଁ, ତମେ ଆଉ 2 ଲକ୍ଷ ପେମେଣ୍ଟ କର, ଆଉ 2,07,000, ଆଉ ତାପରେ ଯାଇକିରି ଆପଣଙ୍କୁ ଆପଣଙ୍କ ମିସେସ୍ଙ୍କର ଡେଡ଼ବଡ଼ି ଆମେ ହ୍ୟାଣ୍ଡ ଓଭର କରିବୁ। ଡେଡ଼ବଡ଼ି ସ୍ମେଲ୍ ହେଇଗଲାଣି, ଅଥଚ ସେମାନେ ମୋତେ ହ୍ୟାଣ୍ଡ ଓଭର କରୁନାହାନ୍ତି, ଆଉ ଯଦ୍ୱାରା ମୁଁ ହନ୍ତସନ୍ତ ହେଉଛି। 3 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ବନ୍ଧା ପଡ଼ିଲା କଳ୍ପନାଙ୍କ ମୃତଦେହ। ପରେ ଶବ ବନ୍ଧା ରଖିବାକୁ ନେଇ ଉତ୍କଳ ହସ୍ପିଟାଲରେ ପହଞ୍ଚିଥିଲା ଅଗଷ୍ଟିନ। ପରେ ହସ୍ପିଟାଲର କର୍ତ୍ତୃପକ୍ଷ ସୁପ୍ରିମକୋର୍ଟ କରିଥିବା ଗାଇଡ଼ଲାଇନ୍ର ଉଲ୍ଲଂଘନ କରୁଥିବା ନେଇ ଅଗଷ୍ଟରେ ଖବର ପ୍ରସାରଣ ହେବା ପରେ ଶେଷରେ ବାଧ୍ୟ ହୋଇ 3 ଦିନ ପରେ କଳ୍ପନାଙ୍କ ମୃତଦେହକୁ ଛାଡ଼ିଥିଲା ଉତ୍କଳ ହସ୍ପିଟାଲ କର୍ତ୍ତୃପକ୍ଷ। ଅନ୍ୟପଟେ କଳ୍ପନାଙ୍କ ସ୍ୱାମୀ ଓ ମାନବାଧିକାର କର୍ମୀ ଏହି ଘଟଣାରେ ଅର୍ଗସ୍କୁ ଧନ୍ୟବାଦ ଜଣାଇଥିବା ବେଳେ ଉତ୍କଳ ହସ୍ପିଟାଲର ମନମାନି ସମ୍ପର୍କରେ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ସାହାଯ୍ୟ ମାଗିଥିଲି ମିଡ଼ିଆକୁ, ଆଉ ଭାଇମାନେ ଆସିକି ମୋର ବହୁତ ସାହାଯ୍ୟ କଲେ, ଯଦ୍ୱାରା ଆଜି ତାଙ୍କ ଦ୍ୱାରା ହିଁ ମୋତେ ପୁଣି ମୋର ମିସେସ୍କୁ ଡିସଚାର୍ଜ କରି ନେବାରେ ସକ୍ଷମ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଜ୍ଞା, ତାଙ୍କର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲି, ମୁଁ କହିଲି ଡେଡ଼ବଡ଼ି ରଖିବାର ତ କୌଣସି ଆଇନ ନାହିଁ, ଆପଣ ଡେଡ଼ବଡ଼ି ହସ୍ତାନ୍ତରଣ କରିଦିଅନ୍ତୁ। ସେ କହିଲେ ହଁ ଆମେ ବୁଝି କହୁଛୁ, ତାପରେ ମୋତେ କହିଲେ ନାଇଁ 3 ମାସ ଭିତରେ ଯଦି ଅଣ୍ଡରଟେକିଂ ଲେଖିଦେବ ଆମେ ପଇସା ଦେବୁ, ତାହେଲେ ଆମେ ଡେଡ଼ବଡ଼ି ହ୍ୟାଣ୍ଡ ଓଭର କରିବୁ, ନହେଲେ ଆମେ ହ୍ୟାଣ୍ଡ ଓଭର କରିବୁ ନାହିଁ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ ଯେ ସେ ଆସିକି ସହଯୋଗ କରୁଥିବାରୁ, ଆଉ ଯାହା ହଉ ତାଙ୍କ ଯୋଗୁଁ ଆଜି ବି ଆମେ କିଛିଟା ଉପକାର ପାଇପାରୁଛୁ। କାହିଁକି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍କୁ ମାନୁନାହାନ୍ତି ଘରୋଇ ହସ୍ପିଟାଲ, କାହିଁକି ସାମାନ୍ୟ କେଇଟା ଟଙ୍କା ପାଇଁ ମାନବିକତା ହରାଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, କେବେ ଘରୋଇ ହସ୍ପିଟାଲଙ୍କ ଉପରେ ଲାଗିବ ଲଗାମ? ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କେବେ ଘରୋଇ ହସ୍ପିଟାଲ ଉପରେ ସରକାର ଆକଟ ଆଣିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷାଙ୍କ ସହ ସନ୍ତୋଷ ଝାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।